ହୃଦୟର ସ୍ୱର, ଭିଜା ମାଟିର ସ୍ୱର, ମଣିଷର ସ୍ୱର, ଆର୍ ନ୍ୟୁଜ୍ ସକାଳ ସ୍ୱରର ଆଜିର ଅଧ୍ୟାୟରେ କ୍ଷୁଦ୍ର ଗଳ୍ପ ମାଳତୀ। ସହରଠୁ ବହୁଦୂର ପାହାଡ଼ କୋଳେ ଛୋଟ ଗାଁଟିଏ, ଆଉ ସେଠାରେ ରହୁଥାଏ ମା ଛେଉଣ୍ଡ ପିଲା ମାଳତୀ। 6 ବର୍ଷର ଝିଅଟିଏ, 3 ବର୍ଷ ତଳେ ମାକୁ ହରାଇ ବସିଛି ସେ। ଆଉ ତା ପରଠାରୁ ବାପା ହେଉଛି ତାର ମା ଆଉ ବାପା। ବାପା ତାର ଚାଷବାସ ବାଡ଼ି ବଗିଚା କାମ କରେ। ଛୁଆଟି ଦିନୁ ବାପାକୁ ବାଡ଼ି ବଗିଚା କାମରେ ସାହାଯ୍ୟ କରୁଛି ମାଳତୀ, ଯେଭଳି ଗଛରେ ପାଣି ଦେବା, ସାର ଦେବା ଆଦି। ଖାଇବାରେ ତାର ଠିକ ଠିକଣା ନାହିଁ। ସକାଳୁ ସକାଳୁ ଘର ଝାଡୁ କରିବା ତାର ଏକ ଭଲ ଅଭ୍ୟାସ। ଏଇ ବର୍ଷେ ହେଲା ଅଙ୍ଗନବାଡ଼ିକୁ ଯାଉଛି ଓ ସରକାରଙ୍କର ମାଗଣା ଖାଦ୍ୟ ଖାଉଛି। ଦାନ୍ତ ଠିକରେ ଘଷେ କି ନାହିଁ ଜଣା ନାହିଁ, ହେଲେ ତାର ଦାନ୍ତ ଗୁଡ଼ିକ ମୋତି ପରି ଝଲକୁଥାଏ। ଲକଡାଉନ ସମୟରେ ତା ସହ ଭେଟ ହୁଏ ଅଙ୍ଗନବାଡ଼ିରେ ଆମର। କର୍ମ ବୋଝରେ ହଜିଯାଇଛି ତା ପିଲାଳି ଆମି। ସ୍ପଷ୍ଟ ବାରି ହୁଏ ଜୀବନ ଯୁଦ୍ଧ ପାଇଁ ସେ କେତେ ତୟାର। ବାଦଲ ଭରା ଆକାଶ, ଦୂର ଦିଗ୍ବଳୟ, ଜହ୍ନ ଭରା ରାତିକୁ ନିରୀକ୍ଷି କରି ଚାହିଁବା ତାର ଏକ ମୌଳିକ ଦୁର୍ବଳତା। ସତେ ଯେମିତି ଲାଗେ ଏକ ଉନ୍ନତ ଭବିଷ୍ୟତ ତାକୁ ହାତଠାରେ ଡାକୁଛି। ଶାନ୍ତ କୋମଳ ପରିପକ୍ୱ ମାଳତୀକୁ ଭେଟିଥିଲା ଆର୍ ନ୍ୟୁଜ୍। ଆମେ ତାକୁ ତା ବାପାର ଅନୁମତି ନେଇ ଯାଇଥିଲୁ ପାଖ ସହରକୁ। ଆଉ ଫେରିଲା ବେଳେ ସେ ପଚାରିଲା, ସ୍ୱର, ଭିଜା ମାଟିର ସ୍ୱର, ମଣିଷର ସ୍ୱର, ଆର୍ ନ୍ୟୁଜ୍। ଆମ ପାଖକୁ ଏଭଳି ଛୋଟ ଛୋଟ ଗଳ୍ପ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9437111779। ଉପସ୍ଥାପିକା ଲିପାଞ୍ଜଳି ବିଶ୍ୱାଳ।